ଅଗଷ୍ଟ ପହିଲାରେ ଚଳିତ ବର୍ଷ ନିଟ୍ ପ୍ରବେଶିକା ପରୀକ୍ଷା ଜାତୀୟ ପରୀକ୍ଷା ଏଜେନ୍ସି ନିଟ୍ ନିଜର ଅଫିସିଆଲ୍ ୱେବ୍ସାଇଟ୍ରେ ଏମ୍ବିବିଏସ୍ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କରିଛି। ପରୀକ୍ଷା ପାଇଁ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ଆଡମିସନ୍ କରିବାକୁ ଚାହୁଁଥିବା ବିଦ୍ୟାର୍ଥୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ତେବେ ଏଥିପାଇଁ ପ୍ରଥମେ ଆବେଦନ କରିବାକୁ ହେବ। ଏନ୍ଟିଏ ନିଟ୍ .nic.in ଲଗ୍ଇନ୍ କରି ବିଦ୍ୟାର୍ଥୀ ପଞ୍ଜୀକରଣ କରିବେ। ବିଦ୍ୟାର୍ଥୀ ପେନ୍ ଏବଂ ପେପର ମୋଡ୍ରେ ପରୀକ୍ଷା ଦେବେ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ବସିବାକୁ ହେଲେ ବିଦ୍ୟାର୍ଥୀଙ୍କ ସର୍ବନିମ୍ନ ବୟସ 17 ଏବଂ ସର୍ବାଧିକ ବୟସ 25 ବର୍ଷ ବୟସ ହୋଇଥିବ। ଯୁକ୍ତ 2 ବିଜ୍ଞାନରେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ପାସ୍ କରିଥିବେ ବିଦ୍ୟାର୍ଥୀ ଏହି ପରୀକ୍ଷା 11 ଭାଷା ତଥା ଇଂଲିଶ, ହିନ୍ଦୀ, ଓଡ଼ିଆ, ଆସାମୀ, ଗୁଜୁରାତି, ବେଙ୍ଗଲୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ ଏବଂ ଉର୍ଦ୍ଦୁରେ ପରୀକ୍ଷା ହେବ। ବିଦ୍ୟାର୍ଥୀ ଯେଉଁ ଭାଷାରେ ପରୀକ୍ଷା ଦେବେ ଆବେଦନ ପତ୍ରରେ ତାହା ଉଲ୍ଲେଖ କରିବେ।